ହାଇ ଦୋସ୍ତ, ଆଉ ଥରେ ପୁଣି କହୁଛି, ଏମିତି ଗୋଟେ କମେଣ୍ଟ ଆସିଛି। ଆକ୍ଚୁଆଲି ତୁମ ଭଲ ପାଇଁ କହିଥିଲି ଭିଡ଼ିଓରେ, ଏମିତି ଗୋଟେ ଜଣଙ୍କ ଭିଡ଼ିଓ ଆଉ ଡାଉନଲୋଡ଼ କରିକି ତୁମ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ୁନା ବୋଲି କହିଥିଲି। ବଟ୍ ଜାଣୁଛ, ଦେଖୁଛ ଭିଡ଼ିଓ, ହେଲେ ବୁଝା ପଡ଼ୁଛ, କିନ୍ତୁ ଭିଡ଼ିଓ ଡାଉନଲୋଡ଼ କରିକି ଛାଡ଼ୁଛ, ହଠାତ୍ ତୁମର ଚ୍ୟାନେଲରେ ନା ଭିଡ଼ିଓରେ କପି ଷ୍ଟ୍ରାଇକ୍ ନା କପି ରାଇଟ୍ ଆସିବ, ସେବେଳେ ତୁମେ କହୁଛ ଭାଇ ଜଣଙ୍କର ଭିଡ଼ିଓ ଏମିତି ଗୋଟେ ଡାଉନଲୋଡ଼ କରିକି ଛାଡ଼ୁଛ ତୁମେ ଆକା ବୋଲି କହୁଛ ଭାଇ। ଆକ୍ଚୁଆଲି ଭିଡ଼ିଓ ମୁଁ ଦେଉଛନ୍ତି ସେ ପାଇଁ ମୁଁ ତାଙ୍କେ କହୁଛନ୍ତି ଭାଇ ମୋର ମ୍ୟାରେଜ୍ ଭିଡ଼ିଓ ଟିକିଏ ଗୀତ ହଉ ଫଟୋ ତା ଏଡ଼ିଟ୍ କରିକି ତୁମ ଚ୍ୟାନେଲରେ ଛାଡ଼ିଦିଅ ବୋଲି ଦେଉଛନ୍ତି ମୋତେ, ସେମିତି ଛାଡ଼ିଛି। କିନ୍ତୁ ସେ ଭିଡ଼ିଓ ଦେଖିକି କାହିଁକି ଜଣଙ୍କର ଭିଡ଼ିଓ ଅପଲୋଡ଼ କରିକି ଛାଡ଼ୁଛ ବୋଲି କମେଣ୍ଟ କରୁଛୁ, କିନ୍ତୁ ମୁଁ ଜଣଙ୍କର ଭିଡ଼ିଓ ଅପଲୋଡ଼ କରିକି ମୁଁ ଛାଡ଼ିନି, ତାଙ୍କେ ଦେଇଥିଲେ ହ୍ୱାଟ୍ସଆପ୍ରେ ପଠାଇଥିଲେ, ମୁଁ ଏଡ଼ିଟ୍ କରିକି ଛାଡ଼ିଥିଲି ସେତିକି, କିନ୍ତୁ ମୁଁ ଜଣଙ୍କର ଭିଡ଼ିଓ ଡାଉନଲୋଡ଼ କରିକି ଛାଡ଼ିନି। ଭାଇ ତୁମେ କମେଣ୍ଟ କରୁଛ, ବାଟ୍ ତୁମର କମେଣ୍ଟରେ ଦେଖାଉଛି କ'ଣ ବୋଲି ପଠାଉଛି, ମୁଁ କହୁଛି ଦେଖିବା କମେଣ୍ଟଟି ଏ ଭିଡ଼ିଓରେ କମେଣ୍ଟ କରୁଛି କରିଥିଲେ। ଭାଇ ତୁମ ୟୁଟ୍ୟୁବରେ କହିଥିଲ କପିରାଇଟ୍ ଭିଡ଼ିଓ ଆଣ୍ଡ ସଙ୍ଗ କେବେ ବି ଛାଡ଼ିବନି କହିଲ, ହେଲେ ତୁମେ କାହିଁକି ଓନ୍ଲି ଜଣଙ୍କ ୟୁଟ୍ୟୁବରେ ଡାଉନଲୋଡ଼ କରିକି ସେଟିଂ କରିକି ଛାଡ଼ୁଛ କ'ଣ ପାଇଁ? ଭାଇ ଭାଇ ତୁମେ କହିଥିଲ ସେମିତି କମେଣ୍ଟ କରୁଛ, ମୁଁ କିନ୍ତୁ ଜଣଙ୍କ ଭିଡ଼ିଓ ଏମିତି ଡାଉନଲୋଡ଼ କରିକି ରେ ଅପଲୋଡ଼ କରୁନି, ବଟ୍ ମୁଁ ତାଙ୍କେ ଦେଇଥିଲେ ହ୍ୱାଟ୍ସଆପ୍ରେ ବି ସେଣ୍ଡ କରିଥିଲେ ସେମିତି ଏଡ଼ିଟ୍ କରିକି ଛାଡ଼େ ବୋଲି, ଆଉ ମୁଁ ହ୍ୱାଟ୍ସଆପ୍ରେ ଯେମିତି ଛାଡ଼ିଲା ମୁଁ ସେତିକି ଟିକିଏ ଜଷ୍ଟ ଦେଖାଉଛି। ଭାଇ ମୁଁ ତାକୁ କହିଲେ ଏମିତି ଏଡ଼ିଟ୍ କରିକି ଛାଡ଼େ ବୋଲି କହିଥିଲା, ନିନ ଅବ୍ଲିଙ୍ଗ ଏମିତି ଏଡ଼ିଟ୍ ମେଲେ ସିଧା ୟୁଟ୍ୟୁବ୍ ଲିଙ୍କ ସିଧା ଗାମଲେ ନିମ୍ ବନାଇ ଜାଣିଲା ଆସ ନିମ ସିଧା ଲାଇ ଆବୋ ଏନଗାମ କମେଣ୍ଟ ମେଲା ଏଣ୍ଡି ନେ ଭାଇ ହଉ କିଛି କର ଆଉ ଗଣ୍ଡି ନ ଭିଡ଼ିଓ ଲାଇକ୍ ମେବା ସବସ୍କ୍ରାଇବ୍ ମେବା ବିନ୍ଦ କମେଣ୍ଟ ଲିଙ୍ଗ ଆଜି ଲାଙ୍ଗେ କମେଣ୍ଟ ମେ ଆଇବା ଯଦି ନିରପ୍ଲିବୁନି କମେଣ୍ଟ ଦେନ୍ ଆଉ କମେଣ୍ଟ ଆମେ ଡଙ୍ଗାଇ। ବାଏ ବାଏ, ଜୟ ହିନ୍ଦ।